ଇଣ୍ଡିଆନ୍ ସ୍ମାର୍ଟ ଗ୍ରିଡ୍ ଫୋରମ୍ ଆନୁକୂଲ୍ୟରେ ମୋ ପାଖରେ ଯିଏ ଛିଡ଼ା ହୋଇଛନ୍ତି ତାଙ୍କ ସଭାପତି ମିଷ୍ଟର ପିଲାଇ, ତାଙ୍କର ଆନୁକୂଲ୍ୟରେ ସାରା ଭାରତବର୍ଷରେ ଯେତେକ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନେ ଅଛନ୍ତି, ଯେଉଁମାନେ ବିଦ୍ୟୁତ୍ ବିତରଣ କମ୍ପାନୀ ଯେଉଁଟା କୁହାଯାଉଛି, ଚାହେ ସେ ସରକାରୀ ହୁଅନ୍ତୁ ବା ବେସରକାରୀ ହୁଅନ୍ତୁ, ସାରା ଭାରତର ଲୋକ ଆଜି ଏଠି ଆସୁଛନ୍ତି। ତେଣୁ ଗୁରୁତ୍ୱପୂର୍ଣ୍ଣ ମିଟିଂ ଏଇଟା ଜେନେରାଲି ପ୍ରାୟ ISSG ତରଫରୁ ଏଇଟା କରାଯାଏ ଦିଲ୍ଲୀରେ, କିନ୍ତୁ ପ୍ରଥମ ଥର ସେଇଟା ଓଡ଼ିଶାରେ କରାଯାଉଛି। ଏଥିପାଇଁ କି ଏଠି ରାଜ୍ୟ ସରକାର ଆଉ ଟାଟା ଦୁଇ ଜଣ ଭିତରେ ଯେଉଁ PPP ମୋଡ଼ରେ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ରେ ଦିଆହେଇଛି କିଭଳି ଭାବରେ ଚାଲୁଛି ଏବଂ ଇଏ ମଡ଼େଲଟା ଆହୁରି କେଉଁଠି ଅନୁସରଣ କରାଯାଇପାରିବ କି ନାହିଁ, ସେ ସଂକ୍ରାନ୍ତରେ ଆଜି ସବୁ ରାଜ୍ୟର ଲୋକମାନେ, ସଚିବମାନେ ଆଉ CEO ମାନେ ବା MD ମାନେ ଏମାନେ ସମସ୍ତେ ଆସିଛନ୍ତି ତାକୁ ଷ୍ଟଡି କରିବା ପାଇଁ। ସେହି ସଂକ୍ରାନ୍ତରେ ଆଜି ଏଠି ମିଟିଂ ହୋଇଥିଲା ଏବଂ ମୁଁ ସ୍ଥାନୀୟ ମନ୍ତ୍ରୀ ହିସାବରେ ଆମର କ'ଣ ଅନୁଭୂତି ହେଲା ଟାଟା ସାଙ୍ଗରେ ସେ ସମ୍ପର୍କରେ ଆଜି ମୁଁ ଏଠି ବିବରଣୀ ରଖିଥିଲି ଏବଂ ତାଙ୍କ ତରଫରୁ ଗୋଟେ ଏକ୍ଜିବିସନ୍ କରାଯାଉଛି ଯେଉଁଟାକି ବର୍ତ୍ତମାନ ଆମେ ଛିଡ଼ା ହେଇଛେ ବା ଇନୋଗ୍ରେଟ୍ କରାଗଲା। କ'ଣ କ'ଣ ନୂଆ ଟେକ୍ନୋଲୋଜି ଆସିବ, ଭୋଲ୍ଟେଜଟା ଖାସ କରି ଆମର ଯେମିତି କମ୍ପ୍ଲେନ୍ ଆସୁଛି ଆଜ୍ଞା ଦୂର ବାଟ ହେଉଛି ଭୋଲ୍ଟେଜ୍ କମୁଛି, ବର୍ତ୍ତମାନ ଆଜି ଗୋଟେ ନୂଆ ଟ୍ରାନ୍ସଫର୍ମର୍ ଆମେ ଦେଖିଲୁ ଯେଉଁଟାକି ବର୍ତ୍ତମାନ ଟ୍ରାନ୍ସଫର୍ମରୁ ଶସ୍ତା ପଡ଼ିବ କିନ୍ତୁ ସେଇଟା ବୁଷ୍ଟର୍ କାମ କରିବ, ଲୋ ଭୋଲ୍ଟେଜ୍ ଯେଉଁ ଜାଗାରେ ସେଠି ସେଠି ଇନଷ୍ଟଲ୍ କରାଗଲେ ଭୋଲ୍ଟେଜ୍ ପ୍ରୋବ୍ଲେମ୍ଟା ଦୂର ହୋଇଯିବ, ତ ନୂଆ ଗ୍ରିଡ୍ କରିବାକୁ ପଡ଼ିବ ନାହିଁ। ତ ଏଭଳି ନୂଆ ଟେକ୍ନୋଲୋଜି ସବୁ ଆସୁଛି ବର୍ତ୍ତମାନ ଯେଉଁଟାକି ଆମେ ଦେଖିଲୁ, ବର୍ତ୍ତମାନ ଭବିଷ୍ୟତରେ ଆକୁ ଆମେ ଯେତେ ଶୀଘ୍ର ପାରିବୁ ଇମ୍ପ୍ଲିମେଣ୍ଟ କରିବୁ। ହଁ ନାଇଁ ମୁଁ ଆଜ୍ଞା ବିଧାନସଭାରେ ଇଏ ସଂକ୍ରାନ୍ତରେ ସ୍ପଷ୍ଟ ଉତ୍ତର ରଖିଥିଲି, ପଚରା ହୋଇଥିଲା ଚଳିତ ବର୍ଷ ବିଦ୍ୟୁତ୍ କାଟ କରାଯାଇଛି କି, ମୁଁ କହିଲି ହଁ କରାଯାଇଥିଲା, ଯେହେତୁ ଆମ ଦର୍ଲିପାଲି ଯେଉଁ ୟୁନିଟ୍ଟା 15 ଦିନ ପାଇଁ ବନ୍ଦ ହୋଇଯାଇଥିଲା ଯାନ୍ତ୍ରିକ ତ୍ରୁଟି ପାଇଁ, ସେଥିପାଇଁ 15 ଦିନ ପର୍ଯ୍ୟନ୍ତ କାଟ ଥିଲା। ତା ବାଦେ ଯାହା ବିଜୁଳି କାଟ ହେଉଛି ଏଇଟା ଯାନ୍ତ୍ରିକ ତ୍ରୁଟି ପାଇଁ ହେଉଛି, କେଉଁଠି ଗଛ ପଡ଼ିଗଲା, କେଉଁଠି ଆପଣଙ୍କର ଯେଉଁ ଧରନ୍ତୁ ଫ୍ୟୁଜ୍ ଉଡ଼ିଗଲା ବା ଟ୍ରାନ୍ସଫର୍ମର୍ ପଡ଼ିଗଲା ବା ଆପଣଙ୍କର ଶଙ୍ଖ ପଞ୍ଚର ହୋଇଗଲା, ତ ଏଟାକୁ ଲାଇନ୍ ଯାଇକି ସେଠି ଯାଇ ତିଆରି କରିବାକୁ ଟାଇମ୍ ଲାଗେ। ତ ଏଠି ହେଉଛି କ'ଣ, ଧରନ୍ତୁ ଆପଣଙ୍କ ଗ୍ରିଡ଼୍ଟା ଏଠି ଅଛି ଗାଁରେ, ଧର 5-7 କିଲୋମିଟର ଦୂରରେ କି 10 କିଲୋମିଟର ଦୂରରେ ଆଉ ଗୋଟେ ଗାଁ, ଫିଡ଼ର୍ ଗୋଟିଏ ଯାଇଛି, ମଝିରେ ଗୋଟେ ଶଙ୍ଖ ପଞ୍ଚର କରିଗଲା, ସେ ଏଣ୍ଟାୟର 10 କିଲୋମିଟର ସଟ୍ଡାଉନ୍ ନିଆହେବ ଆଉ 10 କିଲୋମିଟର ଲୋକ ଯାଇ ଚଢ଼ି ତାକୁ ବାଗେଇଲା ପର୍ଯ୍ୟନ୍ତ ଯେତିକି ଟାଇମ୍ ଲାଗିବ, ତା 3 ଘଣ୍ଟା କି 4 ଘଣ୍ଟା ଲାଗିଯାଉଛି। ତ ସାଧାରଣତଃ କୁହାଯାଉଛି 4 ଘଣ୍ଟା ଲାଇଟ୍ ଆଇଲେନି, ପାୱାର୍ କଟ୍ କରୁଛନ୍ତି। ମୋ ପଛରେ ଯେଉଁ ଏକ୍ଜିବିସନ୍ ଅଛି, ମୋ ପରେ ଟିକିଏ ଆପଣ ସେଠିକି ଯିବେ, ଏଇ ଜିନିଷକୁ ଦୂରୀକରଣ କରିବା ପାଇଁ ଇଏ ସବୁ ଯେଉଁ ନୂଆ ଟେକ୍ନୋଲୋଜି ଆସୁଛି, ଯେମିତି ଟ୍ରାନ୍ସଫର୍ କଥା ମୁଁ କହିଲି, ଇଏ ସମସ୍ତ ଜିନିଷ ଥରେ ଆସ୍ତେ ଆସ୍ତେ ଲାଗୁ ହେବା ଆରମ୍ଭ ହୋଇଗଲେ ମୁଁ ଭାବୁଛି 2-3 ବର୍ଷ ଭିତରେ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। इस तारीख से तो ये एक प्रीकर्सर है टू दी एडवांटेजेस ऑफ